ହକ୍ ପାଇଁ ରାଜରାସ୍ତାରେ ଆଶାୟୀ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ରାଜରାସ୍ତାରେ ଆଣ୍ଠେଇଲେ କୃଷି ବିଜ୍ଞପ୍ତିରେ ସଂଶୋଧନ ଦାବି। ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତିରେ ସଂଶୋଧନ ଦାବିରେ ଆଶାୟୀ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋୟର ପିଏମ୍ଜିରେ ରାସ୍ତାରେ ଆଣ୍ଠୁ ମାଡ଼ି ଗୁରୁଣ୍ଡି ଗୁରୁଣ୍ଡି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସାଧାରଣ ବର୍ଗର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ୱାର୍ଥକୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ରାଜଧାନୀରେ ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଆମର 11,032 ପୋଷ୍ଟ ବାହାରିଲା, କିନ୍ତୁ ତା ଭିତରେ ଆମେ SC BC ଜେନେରାଲ ଜିରୋ କରିଦେଲେ, ଆଉ ଆମର ଜେନେରାଲ ପୋଷ୍ଟରେ 132 ପୋଷ୍ଟ, ସେଇଥିରେ ଆମେ 4,000 ପିଲା କେମିତି କମ୍ପିଟ୍ କରିବୁ? ପିଲା ନାହାନ୍ତି, 7 ବର୍ଷ ହେଲାଣି ପିଲା ବସିଛୁ, ଆମ ଭବିଷ୍ୟତକୁ କାହିଁକି ଖେଳୁଛ? 7 ବର୍ଷ ହେଲାଣି, ଦେଖନ୍ତୁ ମ୍ୟାଡ଼ାମ ମାନଙ୍କୁ ବୟସ ବୟସ ଗଲାଣି, ଆଉ କେତେ ଦିନ ପରିଶ୍ରମ କରିବେ? ପାଠ ପଢ଼ିଛନ୍ତି, ପାଠ ବାପା ମା' ଜମି ବାଡ଼ି ବିକି ପାଠ ପଢ଼ିଛନ୍ତି, ସମସ୍ତେ ଫାଇନାନ୍ସିଆଲି ସପୋର୍ଟ ନାହିଁ ସମସ୍ତଙ୍କର, କିନ୍ତୁ ଆଜି ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ବାଧ୍ୟ କରୁଛି 132 ପୋଷ୍ଟକୁ ଆନ୍ଦୋଳନ କରିବାକୁ। ଆମର ଦାବି ରହିଛି PET ପିଲାଙ୍କର ଯେମିତି କ୍ୟାରିୟର ମାର୍କିଂ ଉଠାଯାଇଛି, ଆମର ହିନ୍ଦୀର ବି ସେମିତି କ୍ୟାରିୟର ମାର୍କିଂ ଉଠାଯାଇ ଶାସ୍ତ୍ରୀ ରତ୍ନ ବେସ୍ରେ ଆମକୁ ପୋଷ୍ଟିଂ ଦିଆଯାଉ, କିମ୍ବା CBT ପାଇଁ ଆମକୁ ଆଲାଉ କରାଯାଉ। ଗୋଟିଏ ପଟେ ସାଧାରଣ ବର୍ଗର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ OSSTC ପାସ୍ କରିବା ସହିତ PPED ଓ CPED ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ମିଳିନାହିଁ। ଚଳିତ ଥର ବିଜ୍ଞପ୍ତିରେ ସାଧାରଣ ବର୍ଗଙ୍କୁ ହାତ ଗଣତି ପଦବୀ ମିଳିବାକୁ ଥିବାବେଳେ ଅନ୍ୟ ବର୍ଗକୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି, ଯାହା ସାଧାରଣ ବର୍ଗର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସରକାରଙ୍କ ବୈମାତୃକ ମନୋଭାବକୁ ଦର୍ଶାଉଛି, ଯାହାକୁ ବିରୋଧ କରି ସଂଶୋଧନ ସହିତ ପୁନଃନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାକୁ ସଂଘ ଦାବି କରିଛି। ଯେପରି PET ପିଲାମାନଙ୍କର ରିଜର୍ଭେସନ କରିକି ତାଙ୍କର କ୍ୟାରିୟର ଉଠାଯାଇଗଲା, ସେମିତି ଆମର କ୍ୟାରିୟର ଉଠାଯାଉ, ଯାହାଦ୍ୱାରା ଆମେ ହିନ୍ଦୀରେ ଏଲିଜିବଲ ହୋଇପାରୁ। ପ୍ରଥମେ CBT ଆମେ ଏକ୍ଜାମ୍ ଦେଲୁ, ହାଇକୋର୍ଟରୁ ଅର୍ଡ଼ର ଆଣିକି ଅଫ୍ଲାଇନ୍ ଦେଲୁ, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିଲାନି କି ଗଭର୍ଣ୍ଣମେଣ୍ଟରେ କୌଣସି କାଣ୍ଡ୍ରୋଲ ଦେଲା ନାହିଁ, ଯାହାଦ୍ୱାରା ଆମର ଜଜ୍ମେଣ୍ଟ ହୋଇପାରୁନାହିଁ। ବୋଲି ଆମେ ଡାଇରେକ୍ଟ ଦେଖାଲୁ, କହିଲୁ କି ଆମ ଆପଣ ତ PET ପିଲା ଉଠାଇଥିଲେ ମାର୍କଟା, ଆମେ ଉଠୁନାହାନ୍ତି ନା ତୁମକୁ ବୁଝା ହେବ, କହିଲେ କିନ୍ତୁ ନୋଟିଫିକେସନ୍ କୌଣସି ପର୍ଯ୍ୟନ୍ତ କଲେ ନାହିଁ। ଆମ ଦାବି ରହିଛି କି କ୍ୟାରମ୍ ଉଠାଯାଉ, ନହେଲେ ଆମେ ଯେଉଁ ଶାସ୍ତ୍ରୀ ହିନ୍ଦୀ PET କରୁଛୁ ଆମ ଶାସ୍ତ୍ରୀଙ୍କୁ ରତ୍ନମାର ନିଆଯାଉ, ଏଇଟା ଆମ ଦାବି। ଆମେ ଜେନେରାଲ ହେଇଛୁ, ଆମେ SC BC, ସେଇଟା ଆମର ମାନେ କ'ଣ ଆମକୁ ଲାଗୁଛି କି ସରକାର ଆମ ଉପରେ କିଛି ନାହିଁ, ଆମେ ଓଡ଼ିଶାର ନାଗରିକ ନୁହେଁ, ଯେହେତୁ ଆମର ନବୀନ ସରକାର ତ ଆମେ ତାଙ୍କୁ ଗୁହାରି କରୁଛୁ, ତ ଆମ ଗୁହାରି ଶୁଣନ୍ତୁ। ଗୋଟିଏ ପଟେ ଶିକ୍ଷକ ଭିତ୍ତିଭୂମି ବିକାଶ ପାଇଁ ସରକାର ରାଜ୍ୟବ୍ୟାପୀ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରିଛନ୍ତି, ଅନ୍ୟପଟେ ଶିକ୍ଷକ ନିଯୁକ୍ତି ନେଇ ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଙ୍କ ସ୍ୱାର୍ଥ ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା ମିଛ ଶିକ୍ଷା ପ୍ରୀତିକୁ ପଦାରେ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମତ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।